A few moments later. ଶୁଣିଥିଲି ଛୋଟ ପିଲା ମାନେ ଦୋକାନ ଗଲାବେଳକୁ ଜିନିଷ ଭୁଲି ଯାଆନ୍ତି ଯେ ଆଳୁ କହିଥିଲେ ବାଇଗଣ ଆଣିଥିବେ ଚିନି କହିଥିଲେ ଲୁଣ ଆଣିଥିବେ କିନ୍ତୁ ବଡ଼ ହେଲା ପରେ ବି ଲୋକ ଭୁଲି ଯାଆନ୍ତି। ମୁଁ ଏବେ ପ୍ରୁଫ୍ ପାଇଲି। ମୁଁ ଏବେ କହିଥିଲି କ୍ଷୀର ଆଣିବାକୁ ଆମର ମହାନ ବ୍ୟକ୍ତି ଆଣିକି ଆସିଲେ ଘିଅ ତାପରେ ଆଉ ଥରେ ରିଟର୍ନ କଲେ ଯାଇକି କ୍ଷୀର ଯାଇକି ଧରିକି ଆସିଲେ। ଆଣିଥିବା ବ୍ୟକ୍ତିଟି ହେଉଛନ୍ତି ତମକୁ କ'ଣ କହିଥିଲି ଆଣିବାକୁ? କ୍ଷୀର ଆଣିବାକୁ କହିଥିଲି, ଘିଅ ଆଣିବାକୁ କହିଥିଲି, କ'ଣ କୁହାହେଇଥିଲା? ଘିଅ ଆଣିବାକୁ କହିଥିଲା। ମାନେ ଏତେ ସିଓର? ମାନେ 5 ବର୍ଷର ଛୁଆ ଭୁଲି ଯାଆନ୍ତି ଜିନିଷ ଆଣିବାକୁ। ମାନେ ସେପଟ ଆମେ ଏତେ ଜୋର ଚିଲେଇ କହୁଛୁ ହଁ ହଁ ଯାଉ ଟିକେ କ୍ଷୀର ଆଣିବ ଆଣିକି ଆସିଲେ ଘିଅ ପିଲା